ଏତେଦିନ ପରେ ତେବେ ସୁଯୋଗ ମିଳିଛି ହାତ ଛଡ଼ା କରିବି କେମିତି? ଘରୁ ଡାକି ଆଣିଛି ସେ ଯଦି ମରିଯାଏ ତାହେଲେ ମୁଁ ଯାଇ ବେଦାରେ ବସିବି। ତୁମରି ଭାଇ ସବୁ ଦେବାକୁ ଯାଉଛି ହେଲେ ଭୂଷ ଏତେ ବଡ଼ ସୁଯୋଗ ମୁଁ ହାତ ଛଡ଼ା କେମିତି କରିପାରିବିନି? ଫୁଲକୁ ଏକା ପାଇସାରିଲା ପରେ ଏମିତି ଖୁସି ହେଇଯାଇଛି ଯେ କେବଳ ଫୁଲ ଅଛି କହିବ ନେଇକି ଯିବି। ହଁ ହେଇକି ରହିବ ଆଉ ସୁଯୋଗରେ କିରି କରିଦେଲେ ହବନି। ଶୁଣୁଥିଲ ତୁ ସହିତ ଯଦି କମ୍ପାନୀ ଅଛୁ এই ম্যানেজার তোর নিহাতি কখন করব ছাড়িয়ে নেব আজ না আত্মহত্যা করে অভিনয় করে ମୋ ହାତରୁ ଖସି ଉଠିଲେ ଦିନ ଆସିବ ତୁ କେବଳ ଫୁଲ ଲାଲାର ହବ। ଏତିକି ମନେ ଏଇ କଥା ଯେମିତି କାହାରି ଆଗରେ ପ୍ରକାଶ କରୁ। ଯଦି କେବେ କାହାକୁ କଥା କହିବା ପାଇଁ ଚେଷ୍ଟା କରୁ ତାହେଲେ ତୁ ବେଶ ଭାବରେ ଜାଣିଛୁ ଭଲ এই লালা କେତେ ବଡ଼ ଭୟଙ୍କର ମଣିଷ। এই কথা যেহেতু নিহাতি মনে রাখা দরকার। চলো বোঝা